ଜଣଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା କଥା ଆପଣ ଜାଣିଛନ୍ତି, ହେଲେ ଜଣଙ୍କୁ ରକ୍ତପୋଷ୍ୟ ଭାବେ ଗ୍ରହଣ କରିବା ଆପଣ ଶୁଣିନଥିବେ। ଦେଖନ୍ତୁ, ଜୟପୁରର କିଛି ଯୁବଗୋଷ୍ଠୀ ରକ୍ତଦାନ କରିବାକୁ କେମିତି ଏକ ଅଭିନବ ଅଭିଯାନ ଆରମ୍ଭ କରିଛନ୍ତି, ଯାହାଙ୍କ ସବୁଠି ତାରିଫ। ସୋସିଆଲ ମିଡିଆରେ ଯୁବକଙ୍କ ଅଭିନବ ପ୍ରୟାସ। ରକ୍ତଦାନ କରିବାକୁ ନୂଆ ତରିକା ଆପଣେଇଲେ ଜୟପୁରର ଯୁବଗୋଷ୍ଠୀ। ସ୍ୱଇଚ୍ଛାରେ ରକ୍ତ ଦେବାକୁ ଆଜିକାଲି ଅନେକ ବ୍ୟକ୍ତି ଆଗେଇ ଆସୁଛନ୍ତି, ହେଲେ ଜୟପୁରର କିଛି ଯୁବକ ରକ୍ତଦାନ କରିବାକୁ ଯାଇ ରୋଗୀଙ୍କୁ ଗ୍ରହଣ କରିଛନ୍ତି ରକ୍ତପୋଷ୍ୟ ଭାବେ। ଜୟପୁରର ଏହି ଶିଶୁକନ୍ୟାଙ୍କୁ ଏମାନେ ରକ୍ତପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଆଉ ନିୟମିତ ବ୍ୟବଧାନରେ ରକ୍ତ ଦେବାକୁ ସ୍ଥିର କରିଛନ୍ତି। ଯୋଗୀ ସାମନ୍ତରାୟଙ୍କ ନେତୃତ୍ୱରେ 12 ଜଣ ଯୁବକ ରକ୍ତପୋଷ୍ୟ ନାମରେ ଏକ ଗ୍ରୁପ ଗଢିଛନ୍ତି ଆଉ ଏହି ଗ୍ରୁପ କେବଳ ଜଣେ ନୁହେଁ, 3 ଜଣ ଥାଲେସିମିଆ ରୋଗୀଙ୍କୁ ନିୟମିତ ରକ୍ତ ଦେଇ ଆସୁଛନ୍ତି। ଆମର ଏହି କନସେପ୍ଟ ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକେ ଦେଖିବେ, ଶିଖିବେ, ଆଉ ଯୋଉ କେସେସରେ 1-2 ହିମୋଗ୍ଲୋବିନ ଥାଇକି ଯୋଉ ଆସୁଛନ୍ତି ସେତେବେଳେ ବ୍ଲଡ୍ ଖୋଜିବା, ରକ୍ତ ଖୋଜିବା ବହୁତ କଷ୍ଟ ହେଇଯାଏ। ସେଇ କଷ୍ଟଟାକୁ ଦୂର କରିବା ପାଇଁ ଆମେ ଏ କନସେପ୍ଟଟାକୁ ଆରମ୍ଭ କରିଛୁ, ଯାହାଫଳରେ କି ପ୍ରତି ଗାଁରେ ଯଦି ଏମିତି କରିବେ, ଗୋଟେ ଶିଶୁକୁ ଯଦି 10 ଜଣ ମିଶିକି ଯଦି ଏମିତି ଆଡପ୍ଟ କରିବେ, ରକ୍ତପୋଷ୍ୟ ଭାବେ ଗ୍ରହଣ କରିବେ, ତାହେଲେ ସେ ଶିଶୁଟା ଆରାମରେ ବଞ୍ଚିକି ରହିଯିବ। ପ୍ରତି ମାସରେ ରକ୍ତ ଯୋଗାଡ ପାଇଁ ଏହି ଶିଶୁ କନ୍ୟାର ବାପା ମାଙ୍କୁ ବ୍ୟସ୍ତ ହେବାକୁ ପଡୁଥିଲା, ହେଲେ ଏହି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଫଳରେ ଏବେ ରୋଗୀଙ୍କୁ ରକ୍ତ ସହଜରେ ମିଳିଯାଉଛି। ଛୋଟ ଥିଲା, 2 ମାସକୁ ରକ୍ତ ଲାଗୁଥିଲା, ସେତେବେଳେ ଏବେ ପ୍ରତି ମାସରେ ତାକୁ ଦରକାର। ରକ୍ତ ଯେତେବେଳେ ଆଭେଲେବୁଲ ରହିବ ତାହେଲେ ମିଳୁଥିଲା, ନଥିଲେ ମତେ ଡୋନର ଖୋଜିବାକୁ ପଡୁଥିଲା। ସେଟା ଅସୁବିଧା ନିଶ୍ଚିତ। ଏବେ କଣ ଗୋଟେ ଜାଣିଲି ସୋସିଆଲ ମିଡିଆ ଥ୍ରୁରୁ କି ଆମର ରକ୍ତପୋଷ୍ୟ କନ୍ୟା କହିକି ଗୋଟେ କରିଛନ୍ତି। ଏଇଟା ଗୋଟେ ଭଲ, ବର୍ତ୍ତମାନ ଓଡ଼ିଶାର ବୋଧେ ପ୍ରଥମ, ଆଉ ଦ୍ୱିତୀୟ ଥର ଆମେ ଦେଲେଣି, ଗତଥର ଦେଇଥିଲେ, ଏଇଟା ସେକେଣ୍ଡ ଟାଇମ୍ ହେଲାଣି, ଆଉ ନେକ୍ସଟ ମଧ୍ୟ ବଢିବ ବୋଲି ଆମେ ଆଶା କରୁଛୁ। ଆମେ ମୋଟିଭେସନ କରୁ, ସଚେତନ କରୁ। ସିକ୍ଲିନ ଥାଲାସେମିଆ ରୋଗୀଙ୍କୁ ନିୟମିତ ବ୍ୟବଧାନରେ ରକ୍ତ ଆବଶ୍ୟକ ପଡିଥାଏ ଆଉ ସବୁ ସମୟରେ ରକ୍ତ ମିଳିବା ମଧ୍ୟ ସମ୍ଭବ ହୋଇନଥାଏ। ଏଭଳି ସ୍ଥିତିରେ ଯୁବକମାନଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।